ଆଜ୍ଞା ଦେଖନ୍ତୁ କ'ଣ ମାମଲା ରୁଜୁ ହେଇଛି କ'ଣ ନାହିଁ, ମୁଁ ତ ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା କିଛି ପାଇନି, ମୋ ପାଖକୁ କିଛି ନୋଟିସ୍ ଆସିନି। ଯେତିକି ଶୁଣୁଛି ସମସ୍ତଙ୍କଠୁ, ସେ ଆଲିଗେସନ୍ ଲଗେଇଛନ୍ତି କ'ଣ ବ୍ଲାକମେଲର, ମୁଁ ତାଙ୍କୁ କହିଛି ଆଉ ସାଇକୋ କହିଛି ଆଉ କ'ଣ ଥ୍ରେଟେନ୍ ଦେଇଛି ମାରିଦେବା ପାଇଁକି, ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଆରୋପ ସେ ଲଗେଇଛନ୍ତି। ଏଇଟା ପୁରାପୁରି ମାନେ ଗୋଟେ ଫଲ୍ସ କେସ୍ ସେ ଯୋଉଟା କରିଛନ୍ତି, ବହୁତ ଜଲ୍ଦି ସେଇଟା ପ୍ରମାଣ ବି ହେଇଯିବ। ଆଉ ଆମେ ତାଙ୍କୁ ସନ୍ଦେହ ଘେରକୁ ଆଣୁଛୁ ଏଇଟା ଠିକ। ଆପଣ ମୋର ସବୁ ଗଣମାଧ୍ୟମରେ ଯେତିକି ଜାଗାରେ ମୁଁ ଦେଇଛି ବାଇଟ୍, ଆପଣ ଦେଖିଦେବେ ଭଲସେ, ମୁଁ ସେଇଠି ସ୍ପଷ୍ଟ କରିଛି କି ମୁଁ ମିଡିଆ ସାମ୍ନାକୁ ଆସିବାକୁ ଚାହୁଁନଥିଲି, କିଛି କହିବାକୁ ଚାହୁଁନଥିଲି। ମୁଁ ଯେତେବେଳେ ତାଙ୍କ ଇଣ୍ଟରଭ୍ୟୁ ଦେଖିଲି ଟିଭିରେ ଆଉ ମୋ ସ୍ୱାମୀଙ୍କ ନାଁରେ ଯେତିକିଟା ମିଛ କଥା ସେ କହୁଛନ୍ତି, ସେଇ ଜିନିଷ ଦେଖିଲି ବୋଲି ହିଁ ମୁଁ ମୁହଁ ଖୋଲିବାକୁ ବାଧ୍ୟ ହେଲି। ଆଉ କୋଉଟା ସତ କୋଉଟା ମିଛ, କେତିକି ଠିକ ଭୁଲ, ଏତିକି ଖାଲି ମୁଁ ପ୍ରତିକ୍ରିୟା ରଖିଛି। ନହେଲେ ମୁଁ ତାଙ୍କୁ ବ୍ଲାକମେଲର କହିଛି କି ମୁଁ ତାଙ୍କୁ ସାଇକୋ କହିଛି, ଆପଣ ଗଣମାଧ୍ୟମରେ ଦେଖି ଦିଅନ୍ତୁ। ଆଉ ସେ ଯୋଉ ଆଲିଗେସନ ଲଗେଇଛନ୍ତି ତାର ବି ତ ସେ ପ୍ରମାଣ ଦେବେ ନା, ବିନା ପ୍ରମାଣରେ ତମେ ଗୋଟେ କେସ୍ କରିକି ରଖିଦବ, ତାକୁ ତ ପୁଣି ପ୍ରମାଣ କରିବାର ଅଛି ଆପଣଙ୍କୁ, ମୁଁ କେବେ କେବେ ଥ୍ରେଟେଣ୍ଡ ଦେଇଥିଲି, କ'ଣ ଥ୍ରେଟେଣ୍ଡ ଦେଇଥିଲି, ଆଉ ସିଏ ପ୍ରକୃତରେ ବ୍ଲାକମେଲର କି ନାହିଁ ସେଇଟା ବି ଆମେ ପ୍ରମାଣ କରିବୁ, ସେ ବ୍ଲାକମେଲିଂ କରିଛନ୍ତି କି ନାହିଁ। କାରଣ ଦେଖନ୍ତୁ, ମୋର ଏଇଠି ମୁଁ ମୋ ସ୍ୱାମୀଙ୍କୁ ହରେଇଛି, ଦୁନିଆ ଆଖିରେ ମୁଁ ଦୋଷୀ ହେଇଥାଏ କି ଯାହା ବି ହେଇଥାଏ, କିନ୍ତୁ ମୁଁ ବି ଖୋଜୁଛି ମୋ ସ୍ୱାମୀଙ୍କର ହତ୍ୟା କରି କିଏ, ମୋ ସ୍ୱାମୀ ଏଇଟା ହତ୍ୟା କି ଆତ୍ମହତ୍ୟା ଯାହା ବି ହଉ ତା ପଛର କାରଣ କ'ଣ। ମୋର ପୁରା ମାନେ ରାଇଟ୍ସ ଅଛି, ମୁଁ ଯାହାକୁ ବି ସନ୍ଦେହ କରିବି, ଯାହାକୁ ବି ସନ୍ଦେହର କାରଣ ବୋଲି ଭାବିବି, ଆଉ ଯଦି ମୋ ପାଖରେ ପ୍ରମାଣ ଅଛି ମୁଁ ଆଲିଗେସନ ଲଗେଇ ପାରିବି, କାରଣ ଏଇଠି ମୋ ସ୍ୱାମୀଙ୍କ ଜୀବନ ଯାଇଛି, ତା ପଛରେ ଯାହାର ବି ହାତ ଅଛି। ଆଜି ଚିନ୍ନୁ ମହାପାତ୍ର କ'ଣ, କାଲି ଆଉ କାହାକୁ ବି ସନ୍ଦେହ କଲି କି ମୋ ହାତରେ ପ୍ରମାଣ ଲାଗିଲେ ମୁଁ ତାକୁ ବି ଉଠେଇବି, କାରଣ ମୋର ଏଇଟା ସମ୍ପୂର୍ଣ୍ଣ ରୂପେ ଅଧିକାର ଅଛି, ମୋ ବାପା ମାଙ୍କର ଅଧିକାର ଅଛି, ତାଙ୍କ ପୁଅ ହରେଇଛନ୍ତି, ସିଏ ବି ଯାହାକୁ ସନ୍ଦେହ ଘେରକୁ ଚାହିଁଲେ ଆଣିପାରିବେ, ତଦନ୍ତ ତା ଉପରେ ହବ। ତ ଏଇଟା ଯଦି ଗୋଟେ କ୍ରାଇମ, ତାହେଲେ ଠିକ ଅଛି, ମୁଁ ଗୋଟେ କ୍ରିମିନାଲ, ଯଦି ମୋ ସ୍ୱାମୀର ହତ୍ୟା କରିକି ଖୋଜିବାକୁ ଯାଇକି ମୁଁ ପ୍ରମାଣ ଦେଇଛି ଆଉ ଆଲିଗେସନ ଲଗେଇଛି, ଆଉ ଏଇଟା ଖାଲି ଆଲିଗେସନ ଲଗେଇନି, ଏବେ ମୁଁ ପୁରା ସିଓର ହେଇସାରିଲିଣି, 100%ରୁ ମୁଁ 95% ସିଓର ହେଇସାରିଲିଣି କି ତାଙ୍କର ହାତ ଅଛି ବୋଲି। ଆଉ ସେ ଯେତିକି ବି ଆଲିଗେସନ ଲଗେଇଛନ୍ତି ମୋ ନାଁରେ, ଯାହା ବି କେସ୍ କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଫଲ୍ସ କେସ୍, ସମ୍ପୂର୍ଣ୍ଣ ରୂପେ ଫଲ୍ସ, କୌଣସି ସତ୍ୟତା ନାହିଁ ସେଥିରେ।